ଡାକ ବି ପଡ଼ିଲା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ସବୁ ତ ଠିକ୍ ତ ହେଇଯାଉ ବୋଲି ତ ସମସ୍ତେ ଚାହୁଁଛନ୍ତି। କେମିତି ଅଛ ଦିଦି? ଲୋ ପୂଜା ସାମନ୍ତରାୟ, ମୁଁ ବହୁତ ଭଲ ଅଛି। ପୂଜା ବହୁତ ଦିନ ପରେ ଆସିଲ। ମୁଁ ବଢ଼ିଆ। ତୁମ ୟୁଟ୍ୟୁବ ରିଲ୍ସ ଦେଖିଲେ ତୁମେ ଦିଦି ସିମ୍ପଲ ଭଳି ଲାଗ ନାହିଁ। ଆଉଲ ଆକ ଏଇଭଳିଆ ଲାଗେ। ମଡେଲିଂ ସବୁ ଭଲ ହେଇଯିବ ଦିଦି, ଭଲ ତ ହେଇଯିବ। ଆଉ କେଭଳି ଲାଗେ? ଷ୍ଟାଇଲିଶ। ଏକା ଘର ସବୁ କାମ ଲାଇସ୍ କରୁନି। ହଉ ଠିକ୍ ଅଛି ପୂଜା, ଠିକ୍ ଅଛି, ଚଳିଗଲ ପୂଜା। ସବୁ ତ ଭଲ ହେଇଯାଏ। ଡେଞ୍ଜରିୟସ୍ ପରି। ହଁ କି? ଆଚ୍ଛା। ସାତ ପ୍ରେଗନେନ୍ସି ବିଷୁ ଦେହ ଭଲ ଲାଗୁନି। ହଁ କିଲୋ ପୂଜା, ପୂଜା ଲ କଂଗ୍ରାଚୁଲେସନ୍ ପୂଜା। ତମ ୟୁଟ୍ୟୁବରେ କିଛି ପଦେ ହେଇଯାଉ। ୟୁଟ୍ୟୁବରୁ କ'ଣ କହିବି ଯେ ଦିନେଶ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏତିକି ବାଟ ଆସିଛି। ମୁଁ ନିଜେ ହିଁ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏତିକି ବାଟ ଆସିଛି ଦିନେଶ। କେହି ବି ମୋତେ ୟୁଟ୍ୟୁବ ବିଷୟରେ କେହି ବି କିଛି କହିନାହାନ୍ତି। ଗୁଡ୍ ମର୍ଣ୍ଣିଂ ଲୋ। ନାଇଁ ନା କ'ଣ? କେତିକି ବାଟ ଦିଦି, କେତିକି ବାଟ ବୁଝିପାରିଲେନି। ଦିନେଶ କ'ଣ କଲା ଲୋ? ପୂଜା ସେଟା କଂଗ୍ରାଚୁଲେସନ୍। ପୁଅ କ'ଣ କରୁଛନ୍ତି? ପୁଅ ସ୍କୁଲ ଯାଇছিল ପୂଜା। ପୂଜା ଲୋ ପୁଅ ସ୍କୁଲ ଯାଇছিল। ଥ୍ୟାଙ୍କ ୟୁ ମଧୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କର। ଆରେ ଦିନେଶ ତୁ ଏତେ କଥା କହୁଛୁ, ଗୋଟେ ଭିଡ଼ିଓକୁ ଲାଇକ୍ କରୁନୁ। ସ୍କ୍ରିନ୍ରେ ଡବଲ୍ ଟାପ୍ କରି ଭିଡ଼ିଓ ଲାଇକ୍। ଗାୟତ୍ରୀ ସେନାପତି ଗୁଡ୍ ମର୍ଣ୍ଣିଂ। 1 ସବସ୍କ୍ରାଇବ୍ ହେଲେ ସମ୍ବଲପୁର ଆସିବ। ହଉ ତୁ ଦବୁ ଖାଇବାକୁ। ଆଲୋ ଦିନେଶ ତୁ ଦବୁ ଖାଇବାକୁ। ଆରେ ତୁ ସମ୍ବଲପୁର କି? ହେଲ୍ଥ ୱେଲ୍ଥ ବେବିତା। ହଉ ପୂଜା ସିଷ୍ଟର, ତୁ ଦବୁ ଖାଇବା ପାଇଁ ଦିନେଶ। 1 ଲାଖ ହେଇଗଲା। ତୁମର ପୁଅର ଆଉ ଭାଇଙ୍କର ଦେହ ଭଲ ଅଛି ତ? ବହୁତ ବଢ଼ିଆ ଅଛି ଲୋ ପୂଜା। ତୋ ଦେହକୁ ଆଗେ ଠିକ୍ ଦେଖେ ପୂଜା। ସମସ୍ତ ଦେହ ଭଲ ଅଛି। ଏବେ ତୁ ନିଜ ଦେହର କେୟାର ନେ ପୂଜା ଲୋ। ତୁ ବି ନିଜ ଦେହର କେୟାର ନେ। ସମସ୍ତେ ଠିକ୍ ଅଛନ୍ତି। କ'ଣ କରୁଛୁ ଲାଇବ୍ରେରୀ? ହଁ ସମ୍ବଲପୁର, ସମ୍ବଲାପୁରିଆ। ଆଚ୍ଛା ତମେ ସମ୍ବଲପୁରିଆ। ହଁ ଲୋ ଦିଦି, ଲାଇକ୍ କର ସବୁ। ଜୟ ଜଗନ୍ନାଥ ଭାଉଜ। ଜୟ ଜଗନ୍ନାଥ। ସୋଲାର ସିଷ୍ଟମ। ଖାଇସାରିଲଣି? ମୁଁ କଫି ଆଉ ବିସ୍କୁଟ୍ ଖାଇଛି। ଆଜି କ'ଣ ଖାଇଛ ଲୋ ଦିଦି? କଫି ଆଉ ବିସ୍କୁଟ୍। ଅନିତା ବେହେରା। ପିକନିକ୍ କୁଆଡ଼େ ଯାଇଥିଲ ନ୍ୟୁ ଇୟର ଦିନ? କୁଆଡ଼େ ବି ନାହିଁ। ପିକନିକ୍ କୁଆଡ଼େ ଯାଇ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପତାଗାମୀ ଭବ ତୁମେ ଭବ ତୁମେ। କ'ଣ ଚାଲିଛି? ଜଳଖିଆ କ'ଣ ହେଲା? ମୁଁ ଆଜି ଭାଇ ପାଇଁ ଟିକେ ପଠା। ମୁଁ ଖାଇଛି କଫି ଆଉ ବିସ୍କୁଟ୍। କଫି ଭାଇ ଡ୍ୟୁଟି ଯାଇଛନ୍ତି ଲୋ। ହଁ ଲୋ ପୂଜା। ପୂଜା ତତେ ଆଉ ଥରେ କଂଗ୍ରାଚୁଲେସନ୍ ପୂଜା। ପୂଜା ଆଉ ଥରେ କଂଗ୍ରାଚୁଲେସନ୍। ତୁ ଆଉ ତୋ ବେବି ବହୁତ ହେଲ୍ଦି ରୁହ, ନିଜର କେୟାର ନେ।